ଆମେ ଆମ ସ୍କୁଲରେ ଶିକ୍ଷକ ନାହାନ୍ତି ପିଲାଙ୍କୁ ଚାହିଁ ଗୋଟିଏ ଟିଚର ଆସୁଛି ଆଜୀବନ ଛୁଟି ନେଇଛି ମାନେ ଜଏନ୍ କରୁଛି ଛୁଟି ନେଉଛି ଜଏନ୍ କରୁଛି ଛୁଟି ନେଉଛି ବୁଝିଲେ ଟି ତାପରେ ଆଉ ଜଣେ ସେକେଣ୍ଡ ଟିଚର ଜଣେ ଆପଏଣ୍ଟମେଣ୍ଟ ପାଇଲେ ଆମ ଏଠି ତାଙ୍କୁ ଡିସଚାର୍ଜ ଆମ ହେଡ଼ମାଷ୍ଟର ଦେଇନାହାନ୍ତି କିନ୍ତୁ ସେ ଯାଇ କପିଳେଶ୍ୱରରେ ଜଏନ୍ କରୁଛି କପିଳେଶ୍ୱରରେ ପାଠ ପଢ଼ାଉଛନ୍ତି ସେ ଡାଇରେକ୍ଟରକୁ ଧରିଲେ ଡିଓ କହିଲା ଯେ ହେଡ଼ମାଷ୍ଟରଙ୍କୁ ତମେ ବିନା ରିଜାଇନ୍ ଦେବନି ତମେ କିନ୍ତୁ ସିଏ କହିଲା ରିଜାଇନ୍ ମୋର ଦରକାର ନାହିଁ ସେ ଯାଇ ଡାଇରେକ୍ଟ ସେଠି ପଢ଼ାଉଛି ଡିଜାଇନ୍ ଫିଜାଇନ୍ କିଛି ନେଇନି ଆଜ୍ଞା ବୁଝିଲଟି କିଛି ନେଇନି ସେ ଗଲା ଏବେ ବି ପଢ଼ାଉଛି ବୁଝିପାରୁଛନ୍ତି ଗଲା ସେ ସିଏ ଗୋଟେ କାରଣ ଗଲା ତାପରେ ଆମେ ଗଲୁ ଏମଏଲଏ ମନ୍ତ୍ରୀଙ୍କ ପାଖକୁ ଗଲୁ ମନ୍ତ୍ରୀ ଯେତେବେଳେ ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଗଲୁ ଶିକ୍ଷାମନ୍ତ୍ରୀ କହିଲେ ଯେ ତମର ତ ମନ୍ତ୍ରୀ ଅଛନ୍ତି ଆଉ ମୋ ପାଖକୁ କ'ଣ ଆସିଛ ଏ ସମୀର ଦାସ ଥିଲେ ଯେତେବେଳେ ଥିଲେ ବର୍ତ୍ତମାନ ନାହାନ୍ତି ଆମକୁ କହୁଛନ୍ତି ଯେ ତମେ ତ ମନ୍ତ୍ରୀ ଅଛନ୍ତି ପଣ୍ଡା ବାବୁ ଆଉ ମୋ ପାଖକୁ କ'ଣ ଆସିଛ ତମେ ମୁଁ କହିଲି ଆଜ୍ଞା ଘରର ମୁରବୀ କିଏ ଘରର କ୍ଷତି ହେଲେ କାହାର କିଛି ଅସୁବିଧା ହେଲେ କାହାକୁ କହିବେ ମୁରବୀ ପିଲା ଏଠି ପଡ଼ି ମଣିଷ ହେବେ ମନ୍ଦିର ବାରଣ୍ଡାରେ ପଡ଼ି ମଣିଷ ହେବେ ସେବେ ଆଜ୍ଞା କହୁଛୁ ଆପଣ କେମିତି କ'ଣ ଆମେ ଆମ କ'ଣ ଏଠି ଜନ୍ମ ହେବା ବୃଥା ଆମେ ମଫସଲରେ ଜନ୍ମ ହେବା କ'ଣ ବୃଥା ଆପଣ ଡିଓକୁ କହିଲା ପରେ ଡିଓ କ'ଣ କହିଲେ ଡିଓ କହିଲେ ପରା ଆମେ କହିଲୁ ଆଜ୍ଞା ସାର୍ ଆପଣଙ୍କର ଶିକ୍ଷକ ଅଭାବରୁ ସେମାନେ ଅନ୍ୟଠି ଟିସି ନେଇ ଚାଲିଯାଉଛନ୍ତି ସେ କହିଲେ ଟିସି ଯଦି ନେଇଯାଉଛନ୍ତି କେତେ କିଲୋମିଟର ସେ ସ୍କୁଲ ମୁଁ କହିଲି 3 କିଲୋମିଟର ଏପଟେ କୋପରଗାଁରେ ଗୋଟେ ହାଇସ୍କୁଲ ସେପଟେ ଇଟିପୁର ଗୋଟେ ହାଇସ୍କୁଲ କଳା ସ୍କୁଲ ପିଲା ଇଟିପୁର ପଳେଇ ଯାଉଛନ୍ତି ଏବଂ ଆମ ଏ ଗାଁ ପିଲା କୋପରଗାଁ ପଳେଇ ଯାଉଛନ୍ତି ନା ତାହେଲେ ସ୍କୁଲରେ ଉଠେଇଦେବା ଆଉ ନା ଆପଣଙ୍କର ତ ବଢିଆ ସ୍କୁଲ ହେଇଛି କଲର ଫଲର ତମେ ଉଠେଇଦେବ ବନ୍ଦ କରିଦେ ଇଏ କଲେ ରୋକିଲେ ଆମ ସାଥିରେ ଯିଏ ଯାଇଥିଲେ ରୋକିଲେ ତମେ କ'ଣ କର ନା ଆପଣଙ୍କର ନା ମୁଁ ଫୋନ୍ କରିବି ନା ନା ଆପଣଙ୍କର ଥାନାକୁ ଫୋନ୍ କରିବି ଆପଣଙ୍କର ଏ ଯେଉଁ ସ୍କୁଲ ତ ବଢିଆ କଲର ମରା ହେଇଛି କଲର ମରା ହେଲେ କ'ଣ ପିଲା ପାଠ ପଢ଼ିବା କଲରରେ ଫାଇଭ୍ ଟି ସ୍କୁଲ ହେଇଛି ଫାଇଭ୍ ଟି ହେଇଛି ମୁଁ ଯଦି ପାଣ୍ଡିଆନ ସାର୍ଙ୍କୁ ଦେଖନ୍ତି ବା କହନ୍ତି ତାଙ୍କ ସାଙ୍ଗରେ କଥା ଯାଆନ୍ତି ମୁଁ ତାଙ୍କୁ କହନ୍ତି ଯେ ମୁଣ୍ଡରେ କିଆ ଫୁଲ କାଦୁଅ କ'ଣ ଲାଭ ପାଠ ପଢ଼ଉନ ପାଠ ପଢ଼ିବାକୁ ଟିଚର ଦଉନ ଆମର ଟିଚର ଦରକାର ଆମର ରଙ୍ଗରାଙ୍ଗିଆ ଦରକାର ନାହିଁ ଏଠି ନୃସିଂହ ଅବତାର ହେଇଛି କ'ଣ ଦରକାର ସେ ପିଲା କ'ଣ ଗ୍ରହଣ କରିବେ ପାଠ ଗୋଟେ ଯଦି କ୍ଲାସରେ ଦୁଇଟା ଗୋଟେ କ୍ଲାସରେ ଦୁଇଟା କ୍ଲାସ ହୁଏ ଗୋଟେ ରୁମ୍ରେ ଗୋଟିଏ ଟିଚର ଯିଏ ପଢ଼େଇବ ସେ ତାର ଧୈର୍ଯ୍ୟ କେତେ ସେ ଦୁଇ ପିରିୟଡ୍ ପଢ଼େଇବ କେତେ ତାପରେ ମୋବାଇଲ ଧରି ବସିବ ପିଲାମାନେ ହୋ ହୋ ହେବେ ସେ ଗାଣି ତା ଚଣ୍ଡିବ ସେ ତା ଗାଣି ଚଣ୍ଡିବ ନା ନାଇଁ ବାପା ଭୁଲ ନା ଠିକ ହେଲା।